ସମାଧି ସମ୍ପର୍କରେ ଆପଣମାନେ ଜାଣିଥିବେ। ପୌରାଣିକ ଇତିହାସରେ ସନ୍ଥ, ମହାତ୍ମା, ଋଷି, ମହର୍ଷିମାନେ ସମାଧି ନେବା କଥା ଆମେ ସମସ୍ତେ ଶୁଣିଛେ। ସମାଧି ପରମ୍ପରା ସନାତନ ଧର୍ମରେ ଅତି ପ୍ରାଚୀନ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସମାଧି ନେଇଥିଲେ। ତାଙ୍କର ସମାଧିସ୍ଥଳ କେଦାରନାଥରେ ଅବସ୍ଥିତ। ପ୍ରୟାଗରାଜରେ ବ୍ୟାଘ୍ରମ୍ବରୀ ପୀଠର ମହନ୍ତ ନରେନ୍ଦ୍ର ଗିରିଙ୍କୁ ମଧ୍ୟ ଭୂସମାଧି ଦିଆଯାଇଥିଲା। ଯଦି କୌଣସି ସ୍ଥାନରେ କୌଣସି ବ୍ୟକ୍ତିକୁ ପୋତାଯାଏ ଏବଂ ଉପରେ ସ୍ମାରକ ତିଆରି କରାଯାଏ, ତେବେ ତାହାକୁ ସମାଧି କୁହାଯାଏ। କିନ୍ତୁ ଅନେକ ସମୟରେ ସାଧୁ ସନ୍ଥ ଜୀବିତ ଥିବା ସମୟରେ ମଧ୍ୟ ସମାଧି ନେଇଥାନ୍ତି। ଏହି ସମାଧି ଏପରି ଏକ ଅବସ୍ଥା, ଯେତେବେଳେ ମନୁଷ୍ୟର ଶରୀର ନିଜ ଆରାଧ୍ୟ ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହୋଇଯାଏ। ଯେଉଁ ବ୍ୟକ୍ତି ସମାଧି ଅବସ୍ଥାକୁ ପ୍ରାପ୍ତ କରିଥାଏ, ତାକୁ ସ୍ପର୍ଶ, ଗନ୍ଧ, ରୂପ ଏବଂ ଶବ୍ଦର ଇଚ୍ଛା ରହେ ନାହିଁ। ଏହା ବ୍ୟତୀତ ଭୋକ, ଶୋଷ, ଉଷ୍ମ, ଶୀତଳ, ମାନ, ଅପମାନ ଏବଂ ଦୁଃଖ ସୁଖର ଅନୁଭୂତି ହୋଇନଥାଏ। ବ୍ୟକ୍ତି ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନିଜ ଆରାଧ୍ୟ ସହିତ ଯୋଡ଼ି ହୋଇ ରହେ। ଏହିପରି ବ୍ୟକ୍ତି ଜୀବିତ ଅବସ୍ଥାରେ ଅମର ହୋଇଯାଏ ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତ କରେ। ଏହି ମୋକ୍ଷକୁ ଜୈନ ଧର୍ମରେ କୈବଲ୍ୟ ଜ୍ଞାନ ଏବଂ ବୌଦ୍ଧ ଧର୍ମରେ ନିର୍ବାଣ କୁହାଯାଇଛି। ଯୋଗରେ ଏହାକୁ ସମାଧି କୁହାଯାଇଛି। ଏଥିରେ ଅନେକ ସ୍ତର ରହିଛି। ଏହାର ଅନ୍ତିମ ସ୍ତର ହେଉଛି ବ୍ରହ୍ମଲୀନ ହେବା। ଆଜିର ଭିଡ଼ିଓରେ ସମାଧିର ଇତିହାସ, ବୈଦିକ ସିଦ୍ଧାନ୍ତ ଏବଂ ସନ୍ଥ ପରମ୍ପରାରେ ଅଲଗା ଅଲଗା ସମାଧି ସଂସ୍କାର ସମ୍ପର୍କରେ ଆଲୋଚନା କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ସାଧୁ ସନ୍ଥମାନେ ସମାଧିକୁ ଦୁଇଟି ସ୍ତରରେ ନେଇଥାନ୍ତି, ପ୍ରଥମ ଜୀବିତ ଅବସ୍ଥାରେ ଏବଂ ଅନ୍ୟଟି ମରଣୋତ୍ତର। ପ୍ରଥମେ ଆସନ୍ତୁ ଜାଣିବା ଜୀବିତ ଅବସ୍ଥାରେ ସମାଧି ସମ୍ପର୍କରେ। ଜୀବିତ ଅବସ୍ଥାରେ ଯେଉଁମାନେ ସମାଧି ନିଅନ୍ତି, ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ସମ୍ପ୍ରଜ୍ଞାତ ଏବଂ ଅନ୍ୟଟି ଅସମ୍ପ୍ରଜ୍ଞାତ। ସମ୍ପ୍ରଜ୍ଞାତ ସମାଧି ବିତର୍କ, ବିଚାର, ଆନନ୍ଦ ଏବଂ ଅସ୍ମିତାନୁଗତ ହୋଇଥାଏ। ଅସମ୍ପ୍ରଜ୍ଞାତ ସମାଧି ସାତ୍ତ୍ୱିକ, ରାଜସ ଏବଂ ତାମସିକ ଏହି ସମସ୍ତ ବୃତ୍ତିର ନିରୋଧ ହୋଇଥାଏ। ଭକ୍ତି ସାଗରରେ ସମାଧିକୁ ତିନି ପ୍ରକାର କୁହାଯାଇଛି। ପ୍ରଥମ ଭକ୍ତି ସମାଧି, ଦ୍ୱିତୀୟ ଯୋଗ ସମାଧି ଏବଂ ତୃତୀୟ ଜ୍ଞାନ ସମାଧି। ପୁରାଣରେ ସମାଧିକୁ ଛଅ ପ୍ରକାର କୁହାଯାଇଛି। ସେଗୁଡ଼ିକ ହେଲା ଶାସ୍ତ୍ରୀ, ସାଲୋକ୍ୟ, ସାରୂପ, ସାମୀପ୍ୟ, ସାମ୍ୟ ଏବଂ ସାଯୁଜ୍ୟ। ଶାସ୍ତ୍ରୀର ଅର୍ଥ ଐଶ୍ୱର୍ଯ୍ୟ, ସାଲୋକ୍ୟର ଅର୍ଥ ଲୋକପ୍ରାପ୍ତି, ସାରୂପର ଅର୍ଥ ବ୍ରହ୍ମସ୍ୱରୂପ, ସାମୀପ୍ୟର ଅର୍ଥ ବ୍ରହ୍ମଙ୍କ ନିକଟ, ସାମ୍ୟର ଅର୍ଥ ବ୍ରହ୍ମଙ୍କ ପରି ସମାନତା ଏବଂ ସାଯୁଜ୍ୟର ଅର୍ଥ ବ୍ରହ୍ମରେ ଲୀନ ହୋଇ ବ୍ରହ୍ମ ହୋଇଯିବା। ସମ୍ପ୍ରଜ୍ଞାତ ସମାଧି ନେବା ପାଇଁ ଯୋଗୀ ବୈରାଗ୍ୟ ଦ୍ୱାରା ସାଂସାରିକ ବ୍ୟକ୍ତି ଏବଂ ବସ୍ତୁଠାରୁ ନିଜକୁ ଅଲଗା କରିନିଏ ଏବଂ ଚିତ୍ତ ବା ମନରୁ ନିଜ ଇଚ୍ଛାକୁ ତ୍ୟାଗ କରିଦିଏ, ଯାହାଦ୍ୱାରା ମନ ଏକାଗ୍ର ହୁଏ ଏବଂ ଏହି ସମାଧିକୁ ଧାରଣ କରେ। ସମ୍ପ୍ରଜ୍ଞାତ ସମାଧିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ବିତର୍କାନୁଗତ ସମାଧି, ଦ୍ୱିତୀୟ ବିଚାରାନୁଗତ ସମାଧି, ତୃତୀୟ ଆନନ୍ଦାନୁଗତ ସମାଧି ଏବଂ ଚତୁର୍ଥ ଅସ୍ମିତାନୁଗତ ସମାଧି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ଶ୍ରୀରାମ, ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଗୁଡ଼ିକୁ କିମ୍ବା ପ୍ରାକୃତିକ ପଞ୍ଚତତ୍ତ୍ୱକୁ ଅର୍ଚ୍ଚନା କରି କରି ମନକୁ ସେଥିରେ ଲୀନ କରି ନେବାକୁ ବିତର୍କାନୁଗତ ସମାଧି କୁହାଯାଏ। ସ୍ଥୂଳ ପଦାର୍ଥରେ ମନକୁ ଏକାଗ୍ର କରିସାରିବା ପରେ ଛୋଟ ପଦାର୍ଥ, ଛୋଟ ରୂପ, ରସ, ଗନ୍ଧ, ଶବ୍ଦ ଇତ୍ୟାଦି ଭାବନାତ୍ମକ ବିଚାର ମଧ୍ୟରେ ଯେଉଁ ସମାଧି ହୋଇଥାଏ, ତାହା ବିଚାରାନୁଗତ ସମାଧି। ଆନନ୍ଦାନୁଗତ ସମାଧିରେ ବିଚାର ଶୂନ୍ୟ ହୋଇଯାଏ, କେବଳ ଆନନ୍ଦର ଅନୁଭବ ରହିଥାଏ। ଅସ୍ମିତା ଅହଙ୍କାରକୁ କୁହାଯାଏ। ଅର୍ଥାତ ଅସ୍ମିତାନୁଗତ ସମାଧିରେ ଆନନ୍ଦ ମଧ୍ୟ ନଷ୍ଟ ହୋଇଯାଏ। ଏଥିରେ ମୁତ୍ୱ ଭାବ କେବଳ ରହିଥାଏ, ବାକି ସବୁ ଭାବ ନଷ୍ଟ ହୋଇଯାଏ। ଯଦିଓ ଏଥିରେ କେବଳ ଅହଙ୍କାର ରହିଥାଏ, ତଥାପି ମହର୍ଷି ପତଞ୍ଜଳି ଏହି ସମାଧିକୁ ସର୍ବୋଚ୍ଚ ସମାଧି କହିଛନ୍ତି। ଅସମ୍ପ୍ରଜ୍ଞାତ ସମାଧିରେ ବ୍ୟକ୍ତିର ମାନ ବା ଜ୍ଞାନ ରହେ ନାହିଁ, କେବଳ ଚେତନା ରହିଥାଏ। ମନ ଯାହାର ଧ୍ୟାନ କରୁଥାଏ, ସେଥିରେ ଲୀନ ରହିଥାଏ। ମନ ଅନ୍ୟ କେଉଁଆଡ଼େ ଯାଏ ନାହିଁ। ବ୍ୟାଘ୍ରମ୍ବରୀ ମଠର ମହନ୍ତ ନରେନ୍ଦ୍ର ଗିରିଙ୍କୁ ଭୂ ସମାଧି ଦିଆଯାଇଥିଲା, କାରଣ ତାଙ୍କର ଇଚ୍ଛା ଥିଲା କି ତାଙ୍କ ଗୁରୁଙ୍କ ସମାଧି ନିକଟରେ ତାଙ୍କୁ ସମାଧି ଦିଆଯିବ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଲେମ୍ବୁ ଗଛ ମୂଳରେ ତାଙ୍କୁ ଭୂ ସମାଧି ଦିଆଯାଇଥିଲା। ସନାତନ ଧର୍ମ ଅନୁସାରେ ତିନି ପ୍ରକାର ଅନ୍ତିମ ସଂସ୍କାର ହୋଇଥାଏ, ଦାହ ସଂସ୍କାର, ଭୂ ସମାଧି ଏବଂ ଜଳ ସମାଧି। କେତେକ ସନ୍ଥଙ୍କ ବିୟୋଗ ପରେ ତାଙ୍କୁ ଦାହ ସଂସ୍କାର କରାଯାଏ। କିଛି ସନ୍ଥ ଜଳ ସମାଧି ମଧ୍ୟ ନିଅନ୍ତି। ବୈଷ୍ଣବ ମତରେ ଅଧିକାଂଶ ସନ୍ଥକୁ ଭୂ ସମାଧି ଦିଆଯାଏ। ଭୂ ସମାଧିରେ ପ୍ରଥମେ ଭୂମି ଚୟନ କରାଯାଏ, ତାପରେ ପୂଜାପାଠ ପରେ ଖନନ କରାଯାଏ। ଗଙ୍ଗା ଜଳ ଏବଂ ବୈଦିକ ମନ୍ତ୍ରରେ ସେହି ସ୍ଥାନକୁ ଶୁଦ୍ଧି କରାଯାଏ। ସନ୍ଥଙ୍କୁ ସମାଧି ଥିବା ଅବସ୍ଥାରେ ସିଦ୍ଧି ଯୋଗ ମୁଦ୍ରାରେ ସମାଧି ଦିଆଯାଏ। ଭାରତରେ ଅନେକ ସନ୍ଥ ଭୂ ସମାଧି ନେଇଛନ୍ତି। କୁହାଯାଏ ଏହି ପରମ୍ପରା 1200 ବର୍ଷରୁ ଅଧିକ ପୁରାତନ। ପ୍ରସିଦ୍ଧ ଦେବରାହା ବାବା ଜଳ ସମାଧି ନେଇଥିଲେ। ହରିଦ୍ୱାରରେ ଶାନ୍ତିକୁଞ୍ଜର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀରାମ ଶର୍ମାଙ୍କ ସମାଧି ସଜଳ ଶ୍ରଦ୍ଧାଠାରେ ଅବସ୍ଥିତ। ସନ୍ଥମାନଙ୍କୁ ଗଙ୍ଗାରେ ଜଳ ସମାଧି ଦେବାର ପରମ୍ପରା ରହିଛି। ହରିଦ୍ୱାର ଏବଂ ବାରାଣାସୀରେ ଅନେକ ଘାଟ ଅଛି ଯେଉଁଠି ଜଳ ସମାଧି ଦିଆଯାଏ। ଅନେକ ଆଖଡ଼ା ରହିଛି ଯେଉଁମାନେ ଜଳ ସମାଧିକୁ ବିରୋଧ କରନ୍ତି, କାରଣ ସେମାନେ ଦାହ ସଂସ୍କାରକୁ ଶ୍ରେଷ୍ଠ ବୋଲି ଭାବନ୍ତି। ବାସ୍ତବରେ ସମାଧି ହେଉଛି ମୋକ୍ଷ ପ୍ରାପ୍ତ କରିବା। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।